ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପିଢି। ତେବେ ଆଜିର କାହାଣୀର ନାଁଟା ହେଉଛି ଭାରିଯାକୁ କହୁଛି ବାହାରି ଯା। ଥରକର କଥା, ଇଟାମାଟି ଗ୍ରାମରେ ଏକ ଉତ୍ସବର ଆୟୋଜନ ହେଇଥିଲା। ବିଭିନ୍ନ ଗ୍ରାମରୁ ବିଭିନ୍ନ ନାମୀ ଦାମୀ ଅତିଥି ମାନେ ସେଟାକୁ ନିମନ୍ତ୍ରିତ ହୋଇ ଆସିଥାନ୍ତି। କବି ଯଦୁମଣି ମଧ୍ୟ ସେଟାକୁ ନିମନ୍ତ୍ରିତ ହୋଇ ଆସିଲେ। କବିଙ୍କ ଆଗମନ ଦେଖି ଇଟାମାଟିର ଗାଁ ଲୋକେ କବିଙ୍କୁ ସମ୍ମାନ ଜଣାଇ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କଲେ। ପ୍ରସାଦ ସେବନ କରି ଗାଁ ଲୋକଙ୍କ ସହିତ ଥଟ୍ଟା, ମଜା, କୌତୁକ, ତର୍କ ବିତର୍କରେ ଯଦୁମଣି କିଛି ସମୟ କାଟିଲେ। ଇଟାମାଟିର କିଛି ଉଦ୍ୟୋଗୀ ବ୍ୟକ୍ତି କବିଙ୍କ ପାଖରେ ଆସି ଫେରାଦ ହେଲେ ଏବଂ କହିଲେ, "ଦେଖନ୍ତୁ ମହାଶୟ, ଆମ ଗାଁରେ ଆଜି ଉତ୍ସବ, କିନ୍ତୁ ଆମ ଗାଁର ଜଣେ ବ୍ୟକ୍ତି ନୁରି ସାହୁ, ସିଏ ଏଠି ମହାଜନୀ ର ଧନ୍ଦା କରୁଛି, କିନ୍ତୁ ନା ଆମ ଉତ୍ସବକୁ କିଛି ଚନ୍ଦା ଦେଲା, ନା ତାର ପରିବାରରୁ କେହି ଉତ୍ସବକୁ ଆସିଲେ। ଆପଣ କିଛି ବିଚାର କରନ୍ତୁ।" ଯଦୁମଣି ତୁରନ୍ତ ନୁରି ସାହୁକୁ ଡକାଇ ପଠାଇଲେ। ରାଜାଙ୍କର ପାରିଷଦର ଡାକରା କିଏ ବା ନ ମାନି ରହିବ? ନୁରି ସାହୁ ତୁରନ୍ତ ଆସି ହାଜିର ହେଲା। ସମସ୍ତେ ଭାବିଲେ ଯଦୁମଣି ନିହାତି କିଛି ଦଣ୍ଡ ଦେବେ। କିନ୍ତୁ କବି ଯଦୁମଣି ନୁରି ସାହୁଙ୍କୁ କହିଲେ, "ଜାତିରେ ତେଲି, ମରୁଥାଅ ନିଜ ଘଣାକୁ ପେଲି, ଦେହରୁ ଦବନି ଟିକିଏ ମଳି, ମୂର୍ଖ ପଣକୁ ହୋଇଚ ବୋଳି, ଘୃଣାରେ ଶାବଳିଆ, ଜାତି ପାତି ବଳଦିଆ, ଭାରିଯାକୁ ବୋଲେ ତୁ ବାହାରି ଯା, ଦେଖି ମଳ ହଳଦିଆ।" ଏହାର ଅର୍ଥ, ନୁରି ସାହୁ, ତୁମେ ଘଣା ଟଣା ବଳଦଟିଏ, କୃପଣ। ନିଜର କିଛି ପଇସା ଧନ ପାଇଁ ତୁମେ ନିଜ ସ୍ତ୍ରୀକୁ ପରକୁ ଦେଇଦବ। ତଥାପି ତମେ ମଳ ତ୍ୟାଗ କରି ପଛକୁ ଅନେଇବା ଲୋକ। ତମେ ଯାହା ବି ଧନ ଅର୍ଜନ କରିଛ, ସବୁ ରଜାଙ୍କର। ତମେ ଯଦି ଉତ୍ସବକୁ ଚାନ୍ଦା ଦବନି, ତାହେଲେ ତମେ ଇଟାମାଟି ଗ୍ରାମରେ ଧନୀ ହେଇ ରହିପାରିବ ନାହିଁ। ନୁରି ସାହୁ ଏହା ସବୁ ଶୁଣି ଲଜ୍ଜିତ ହେଲା। କବିଙ୍କୁ ନେଇ ତାଙ୍କ ଘରକୁ ଗଲା। ସିନ୍ଧୁକ ଫିଟାଇ କବିଙ୍କୁ କିଛି ମୋହର ତାଙ୍କୁ ପ୍ରଦାନ କଲା ଏବଂ ଉତ୍ସବକୁ ମଧ୍ୟ ଚାନ୍ଦା ଦେଲା। ଏହା ଥିଲା କବିଙ୍କର ଚତୁରତାର ପରିଚୟ। ସମସ୍ତେ କବିଙ୍କୁ ପ୍ରଶଂସା କଲେ ଏବଂ କବିଙ୍କର ସୁନାମରେ ଇଟାମାଟି ଗ୍ରାମ ଆଜି ବି ଗୌରବାନ୍ୱିତ ହଉଛି। ଏଇ ଥିଲା ଆଜିର କାହାଣୀ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ କାହାଣୀ ନେଇ। ସେ ଯାଏଁ ରହିଲି, ନମସ୍କାର।